କୃଷ୍ଣ। ଆଜି ମିନତୀ ମାତାଜୀ ଶ୍ଲୋକ ନମ୍ବର 24ରେ ଯେଉଁ ଶ୍ଲୋକ ପାଠ କଲେ, ସେଥିରୁ ମୁଁ ଶିଖିଲି ଯେ ଅର୍ଜୁନଙ୍କୁ ଏଠି ଗୁଡ଼ାକେଶ ବୋଲି କୁହାଯାଇଛି। ଗୁଡ଼ାକେଶର ଅର୍ଥ ହେଲା ଯିଏ ନିଦ୍ରାକୁ ଜୟ କରିଛନ୍ତି। ନିଦ୍ରା କହିଲେ ଅଜ୍ଞାନତାକୁ ମଧ୍ୟ ବୁଝାଏ। ତେଣୁ ଏ ଦୁଇଟି ଯାକ ଅର୍ଜୁନ ଜୟ କରିଥିଲେ କେବଳ ଭଗବାନ କୃଷ୍ଣଙ୍କ କୃପା ପାଇଁ। ଭଗବାନଙ୍କର କୃଷ୍ଣ କୃପା ନଥିଲେ ସେ ଏକୁ ଜୟ କରିପାରିନଥାନ୍ତେ। ସେକେଣ୍ଡରେ, ଯିଏକି ଅର୍ଜୁନ ନିଦ୍ରା ସମୟରେ ମଧ୍ୟ ଭଗବାନଙ୍କୁ ସେ ଦର୍ଶନ କରିପାରୁଥିଲେ ଏବଂ ଭଗବାନଙ୍କୁ ମନେ ପକାଇ ପାରୁଥିଲେ। ଏକୁ ସମାଧି ଅବସ୍ଥା କୁହାଯାଏ। ତୃତୀୟରେ, କୃଷ୍ଣ ହେଉଛନ୍ତି ହୃଷିକେଶ, ଅର୍ଥାତ୍ ସେ ସମସ୍ତ ଜୀବଙ୍କର ମନ ଓ ଇନ୍ଦ୍ରିୟମାନଙ୍କର ନିୟନ୍ତ୍ରଣକାରୀ। ତେଣୁ ଏସବୁ ହେଉଛି ଭଗବାନଙ୍କର ଆଶୀର୍ବାଦ ବା କୃପା ପାଇଁ ଏସବୁ ସମ୍ଭବ। ହରେ କୃଷ୍ଣ।